ଦିନା ଓଡ଼ିଶା ଗସ୍ତରେ ଆସୁଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। ଆଜି ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ 21 ତାରିଖ ଦିନ ସେ ବିଭିନ୍ନ ଅନୁଷ୍ଠାନର ଲୋକଙ୍କୁ ଭେଟିବା ସହ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଯିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ଦିନ ସେ କୋଲକାତା ଫେରିବେ। ଧର୍ମଗୁରୁ ଦଲାଇ ଲାମାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।